ନମସ୍କାର। ଆଜି ଆମେ ଓଡ଼ିଶାରେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ହଁ, ନମସ୍କାର। ମୁଖ୍ୟତଃ ଦେଖିବା ସରକାରଙ୍କର ଯୋଉ ବିଏସ୍କେୱାଇ, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଆଉ ଯୋଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ଅଛି, ଯାହାକୁ ଆମେ ପ୍ରାଇଭେଟ ହେଲ୍ଥ ଇନ୍ସୁରାନ୍ସ କହୁଛେ, ଏ ଦୁଇଟା ଭିତରେ କଣ ଫରକ? ନିଶ୍ଚିତ ଭାବରେ ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରୁ ଏ ଦୁଇଟା ବିଷୟରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ। ହଁ, ଆମର ଲକ୍ଷ୍ୟ ହେଲା ଏ ଦୁଇଟା ବିକଳ୍ପର ସୁବିଧା, ଅସୁବିଧା ଆଉ ମୁଖ୍ୟ କଥା ସବୁ ବୁଝିବା, ଯାହାଦ୍ୱାରା କି ମାନେ ଶ୍ରୋତାମାନେ ଗୋଟେ ଭଲ ନିଷ୍ପତ୍ତି ନେଇପାରିବେ ନିଜ ପାଇଁ। ଠିକ୍। ତେବେ ଆରମ୍ଭ କରିବା ବିଏସ୍କେୱାଇ ରୁ। ହଁ, ସେଠୁ ଆରମ୍ଭ କରିବା। ବିଏସ୍କେୱାଇ ମାନେ କଣ, ଟିକେ ବିସ୍ତାରରେ କୁହନ୍ତୁ। ଦେଖନ୍ତୁ, ବିଏସ୍କେୱାଇ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ସ୍ୱାସ୍ଥ୍ୟ ସୁବିଧା ଯୋଜନା। ଏଇଟା ମୁଖ୍ୟତଃ ସେଇ ପରିବାର ପାଇଁ ଯୋଉମାନଙ୍କ ପାଖରେ ରାସନ କାର୍ଡ ଅଛି, ମାନେ ଗରିବ କିମ୍ବା ମଧ୍ୟବିତ୍ତ ବର୍ଗଙ୍କ ପାଇଁ। ଏଥିରେ ମିଳେ କଣ ନା ଗୋଟେ ପରିବାରକୁ ବର୍ଷକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଯାଏ, ଯେମିତିକି 5 ଲକ୍ଷ ଟଙ୍କା ଯାଏ। 5 ଲକ୍ଷ? ହଁ, ଆଉ ମହିଳାମାନଙ୍କ ପାଇଁ ଆହୁରି ଅଧିକ ବି ଅଛି, 10 ଲକ୍ଷ ଯାଏ। ତେବେ ଏତିକି ପର୍ଯ୍ୟନ୍ତ ବିନା ପଇସାରେ, ମାନେ ନା କ୍ୟାଶଲେସ୍ ଚିକିତ୍ସା ମିଳେ। କ୍ୟାଶଲେସ୍ ମାନେ ପକେଟରୁ କିଛି ଦେବାକୁ ପଡିବନି? ନା, ଚିକିତ୍ସା ପାଇଁ ସେଇ ଲିମିଟ ଭିତରେ କିଛି ଦେବାକୁ ପଡିବନି। କିନ୍ତୁ ଏଠି ଗୋଟେ କଥା ଅଛି। କଣ ସେଇଟା? ଏହି ସୁବିଧା ସବୁ ହସ୍ପିଟାଲରେ ମିଳେନି। କେବଳ ସରକାରଙ୍କ ଦ୍ୱାରା ଯୋଉ ହସ୍ପିଟାଲ ଗୁଡ଼ିକ ଚିହ୍ନଟ ହେଇଛି, ମାନେ ଏମ୍ ପ୍ୟାନେଲ୍ଡ। ଓହୋ, ବୁଝିଲି। ହଁ, ସେ କିଛି ସରକାରୀ ଆଉ ବେସରକାରୀ ହସ୍ପିଟାଲରେ ହିଁ ମିଳିବ। ଓ ଆଚ୍ଛା, ତାହେଲେ ଯଦି ମୋ ପାଖରେ ଥିବା ବଡ଼ ହସ୍ପିଟାଲ ସେ ଲିଷ୍ଟରେ ନାହିଁ? ତେବେ ଆପଣଙ୍କୁ ସେହି ଲିଷ୍ଟରେ ଥିବା ହସ୍ପିଟାଲକୁ ହିଁ ଯିବାକୁ ପଡ଼ିବ ସୁବିଧା ପାଇବା ପାଇଁ। ଆଉ ଗୋଟେ କଥା ହେଲା, ସବୁ ପ୍ରକାର ରୋଗ କିମ୍ବା ଚିକିତ୍ସା ବି ଏଥିରେ ସାମିଲ ନଥାଇପାରେ, କିଛି ବାଦ ପଡ଼ିପାରେ। ବୁଝିଗଲି। ତେବେ 5 ଲକ୍ଷ ଟଙ୍କା ଯଦିଓ ବଡ଼ ଶୁଭୁଛି, କିଛି ବଡ଼ ରୋଗ ପାଇଁ ଏହା କମ୍ ବି ହୋଇପାରେ, ନୁହେଁ କି? ହଁ, ଆଜିକାଲି ଯେମିତି ଚିକିତ୍ସା ଖର୍ଚ୍ଚ, ବେଳେବେଳେ ଗୋଟେ ବଡ଼ ଅପରେସନ କିମ୍ବା କ୍ୟାନ୍ସର ଭଳି ରୋଗରେ ଏହା ଯଥେଷ୍ଟ ନ ହୋଇପାରେ। ଠିକ୍। ଆରେ, ଏବେ ଆସିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା କଥାକୁ, ପ୍ରାଇଭେଟ ହେଲ୍ଥ ଇନ୍ସୁରାନ୍ସ। ଏଇଟା କେମିତି କାମ କରେ? ହଁ, ଏଇଟା ହେଲା ଆପଣ ବୀମା କମ୍ପାନୀମାନଙ୍କ ଠାରୁ କିଣୁଥିବା ପଲିସି, ଯେମିତିକି ଷ୍ଟାର ହେଲ୍ଥ, ଏଚଡିଏଫସି ଏର୍ଗୋ, ଆହୁରି ଅନେକ ଅଛନ୍ତି। ଏଠି ସବୁଠୁ ବଡ଼ କଥା ହେଲା, ଆପଣଙ୍କ ପାଖରେ ବାଛିବାର ସୁଯୋଗ ବହୁତ ବେଶୀ। ଆପଣ ନିଜର ଆୟ, ଆବଶ୍ୟକତା ଦେଖିକି ପ୍ଲାନ୍ ବାଛିପାରିବେ। ଆଚ୍ଛା, ମାନେ ନିଜ ଇଚ୍ଛା ମୁତାବକ। ଏକଦମ। ଆଉ ଏହାର ମୁଖ୍ୟ ଆକର୍ଷଣ ହେଉଛି କଭରେଜ ପରିମାଣ। ଏଠି ସାଧାରଣତଃ 5 ଲକ୍ଷରୁ ଆରମ୍ଭ ହୋଇ 20 ଲକ୍ଷ, 50 ଲକ୍ଷ, ଏପରିକି କୋଟି କିମ୍ବା ତାଠୁ ଅଧିକ ପର୍ଯ୍ୟନ୍ତ କଭରେଜ ମିଳିପାରେ। ବାহ, ତାହେଲେ ବଡ଼ ଖର୍ଚ୍ଚ ପାଇଁ ଏଇଟା ବେଶ ଭଲ। ଆଉ କଣ ଅଧିକ ସୁବିଧା ଥାଏ, ଯାହା ବିଏସ୍କେୱାଇ ରେ ନଥାଏ? ହଁ, ଅନେକ ଅଛି। ଯେମିତିକି କିଛି ପ୍ଲାନ୍ରେ ଓପିଡି ଖର୍ଚ୍ଚ ମିଳେ, ମାନେ ହସ୍ପିଟାଲରେ ଆଡମିଟ୍ ନ ହୋଇ ଡାକ୍ତର ଦେଖେଇବା, ଟେଷ୍ଟ କରିବା ଖର୍ଚ୍ଚ। ଓହୋ, ସେଇଟା ବହୁତ କାମରେ ଆସିବ। ନିଶ୍ଚୟ। ଆଉ ମାତୃତ୍ୱ ସୁବିଧା, ମାନେ maternity benefits, pre and post hospitalization ଖର୍ଚ୍ଚ, ଅର୍ଥାତ୍ ହସ୍ପିଟାଲରେ ଭର୍ତ୍ତି ହେବା ଆଗରୁ ଆଉ ଡିସଚାର୍ଜ ହେବା ପରର ଖର୍ଚ୍ଚ ବି କଭର ହୁଏ। ଆଚ୍ଛା, ଆଉ ହସ୍ପିଟାଲ ନେଟୱାର୍କ କଥା? ସେଇଟା ଏକ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଏମାନଙ୍କର ହସ୍ପିଟାଲ ନେଟୱାର୍କ ସାରା ଦେଶରେ ବ୍ୟାପିଥାଏ। ପ୍ରାୟ 10,000 ବା ତାଠୁ ଅଧିକ ହସ୍ପିଟାଲରେ ଆପଣ କ୍ୟାଶଲେସ୍ ସୁବିଧା ପାଇପାରିବେ। ମାନେ ଯଦି ମୁଁ ଓଡ଼ିଶା ବାହାରକୁ ଯାଉଛି, ସେଠି ବି କାମ ଦବ? ହଁ, ବିଲକୁଲ। ଭ୍ରମଣ ବେଳେ କିମ୍ବା ବାହାରେ ରହୁଥିଲେ ଏହା ବହୁତ ସୁବିଧାଜନକ। ଆଉ ଗୋଟେ କଥା ଶୁଣିଥିଲି, ଟ୍ୟାକ୍ସ ବଞ୍ଚେଇ ହୁଏ। ହଁ, ସେଇଟା ବି ଅଛି। ଆପଣ ଯୋଉ ବାର୍ଷିକ ପ୍ରିମିୟମ ଦେଉଛନ୍ତି, ସେଇଟା ଆୟକର ଧାରା 80ଡି ଅନୁସାରେ ଆପଣ ଟ୍ୟାକ୍ସ ଛାଡ଼ ପାଇଁ ଦେଖେଇ ପାରିବେ। ବାহ। ଏଥିରେ ପୋର୍ଟେବିଲିଟି ବୋଲି କିଛି ଥାଏ କି? ମାନେ କମ୍ପାନୀ ବଦଳେଇ ହେବ? ହଁ, ପୋର୍ଟେବିଲିଟି ସୁବିଧା ଅଛି। ଯଦି ଆପଣ ଗୋଟେ କମ୍ପାନୀର ସେବାରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ପଲିସି ରିନ୍ୟୁ କରିବା ସମୟରେ ଅନ୍ୟ କମ୍ପାନୀକୁ ଯାଇପାରିବେ ଆଉ ଆପଣଙ୍କର ଯୋଉ କଣ୍ଟିନ୍ୟୁଇଟି ବେନିଫିଟ୍ ଥାଏ, ସେଟା ବି ରହିବ। ବହୁତ ବଢିଆ। ତାହେଲେ ଏବେ ଯଦି ଆମେ ସିଧାସଳଖ ତୁଳନା କରିବା ବିଏସ୍କେୱାଇ ଆଉ ପ୍ରାଇଭେଟ ଇନ୍ସୁରାନ୍ସକୁ, ମୁଖ୍ୟ ଫରକ ଗୁଡ଼ିକ କଣ ହେବ? ହଁ, ମୁଖ୍ୟ ତଫାତଗୁଡ଼ିକ ହେଲା, ପ୍ରଥମତଃ ଖର୍ଚ୍ଚ। ବିଏସ୍କେୱାଇ ବିନା ପଇସାରେ, କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ ପାଇଁ ଆପଣଙ୍କ ବର୍ଷ ଆଉ ପ୍ରିମିୟମ ଦେବାକୁ ପଡ଼ିବ। ଦ୍ୱିତୀୟରେ କଭରେଜ ପରିମାଣ। ବିଏସ୍କେୱାଇରେ ଗୋଟେ ସୀମା ଅଛି, ଯେମିତି 5 ଲକ୍ଷ। ପ୍ରାଇଭେଟରେ ଏହା ବହୁତ ଅଧିକ ହୋଇପାରେ, 1 କୋଟି ବା ତାଠୁ ବେଶୀ। ତୃତୀୟରେ ହସ୍ପିଟାଲ ନେଟୱାର୍କ। ବିଏସ୍କେୱାଇର ନେଟୱାର୍କ ସୀମିତ, ମୁଖ୍ୟତଃ ରାଜ୍ୟ ଭିତରେ। ପ୍ରାଇଭେଟର ନେଟୱାର୍କ ସାରା ଦେଶରେ। ଏଇଟା ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥରେ, ଚୟନର ସ୍ୱାଧୀନତା। ବିଏସ୍କେୱାଇରେ ଯାହା ଅଛି ସେଇଆ। ପ୍ରାଇଭେଟରେ ଆପଣ ନିଜ ଇଚ୍ଛାରେ ପ୍ଲାନ୍, କଭରେଜ, ଆଡ୍-ଅନ୍ ସବୁ ବାଛିପାରିବେ। ଆଉ ପଞ୍ଚମରେ, ଟ୍ୟାକ୍ସ ସୁବିଧା, ଯାହା କେବଳ ପ୍ରାଇଭେଟ ଇନ୍ସ୍ୟୁରାନ୍ସରେ ମିଳେ। ବୁଝିଲି। ଆମ ପାଖରେ ଯୋଉ ଉତ୍ସ ଅଛି, ସେ ଏ ବିଷୟରେ କ'ଣ କହୁଛି, ମାନେ ଗୋଟେ ନିଷ୍କର୍ଷ ଭାବରେ? ହଁ, ଉତ୍ସଟି କହୁଛି ଯେ ବିଏସ୍କେୱାଇ ନିଶ୍ଚିତ ଭାବରେ ଏକ ବହୁତ ଭଲ ଆଉ ଜରୁରୀ ଯୋଜନା, ବିଶେଷ କରି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରିମିୟମ ଦେଇପାରିବେ ନାହିଁ। ଏହା ଏକ ମୌଳିକ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଛି। ହଁ, ସେଇଟା ତ ନିଶ୍ଚୟ। କିନ୍ତୁ ଯଦି ଜଣେ ଅଧିକ ସୁରକ୍ଷା ଚାହୁଁଛନ୍ତି, ମାନେ ଆହୁରି ବେଶୀ କଭରେଜ, ଦେଶର ଯେକୌଣସି ଭଲ ହସ୍ପିଟାଲରେ ଚିକିତ୍ସା କରିବାର ସୁବିଧା, ଅଧିକ ରୋଗ ପାଇଁ କଭରେଜ ଆଉ ଅନ୍ୟାନ୍ୟ ସୁବିଧା, ତେବେ ପ୍ରାଇଭେଟ ହେଲ୍ଥ ଇନ୍ସ୍ୟୁରାନ୍ସ ଗୋଟେ ଭଲ ବିକଳ୍ପ ହୋଇପାରେ। ଏହା ଏକ ପ୍ରକାର ଆର୍ଥିକ ସୁରକ୍ଷା ଆଉ ମାନସିକ ଶାନ୍ତି ଦିଏ, ଯଦିଓ ତା ପାଇଁ ଖର୍ଚ୍ଚ କରିବାକୁ ପଡ଼େ। ତାହେଲେ ମୋଟାମୋଟି ଭାବେ କହିଲେ, ବିଏସ୍କେୱାଇ ହେଉଛି ସରକାରଙ୍କ ତରଫରୁ ମିଳୁଥିବା ଏକ ମୌଳିକ ସୁରକ୍ଷା କବଚ। ଆଉ ବ୍ୟକ୍ତିଗତ ବୀମା ହେଉଛି ନିଜର ଆବଶ୍ୟକତା ଓ ସାମର୍ଥ୍ୟ ଅନୁସାରେ କିଣା ଯାଉଥିବା ଏକ ଅଧିକ ବ୍ୟାପକ ସୁରକ୍ଷା, ଯେଉଁଥିରେ ଅଧିକ ଖର୍ଚ୍ଚ ଅଛି କିନ୍ତୁ ଅଧିକ ସୁବିଧା ବି ଅଛି। ଏକଦମ ଠିକ୍ କହିଲେ। ଦୁଇଟିର ନିଜ ନିଜ ଜାଗାରେ ଗୁରୁତ୍ୱ ରହିଛି। ତେବେ ଏହି ଆଲୋଚନା ପରେ ଆମ ଶ୍ରୋତାମାନେ ଭାବିବା ପାଇଁ ଗୋଟେ କଥା ରହିଲା। କ'ଣ? ନିଜ ପରିବାରର ଭବିଷ୍ୟତର ସ୍ୱାସ୍ଥ୍ୟ ଆବଶ୍ୟକତା କ'ଣ ହୋଇପାରେ, ନିଜର ଆର୍ଥିକ ସ୍ଥିତି କେମିତି ଅଛି ଆଉ କେତେ ପରିମାଣର ସୁରକ୍ଷା ଆବଶ୍ୟକ, ଏସବୁକୁ ବିଚାର କରିବାକୁ ପଡ଼ିବ। ନିଶ୍ଚୟ। କେବଳ ସରକାରୀ ଯୋଜନା ଉପରେ ନିର୍ଭର କରିବା ଯଥେଷ୍ଟ ହେବ ନା ନିଜ ସାମର୍ଥ୍ୟ ଅନୁସାରେ ଗୋଟେ ବ୍ୟକ୍ତିଗତ ପଲିସିରେ ବିନିଯୋଗ କରିବା ଦୀର୍ଘକାଳୀନ ଭାବେ ଅଧିକ ସୁରକ୍ଷା ଆଉ ଶାନ୍ତି ଦେବ, ଏଇଟା ବୋଧେ ସମସ୍ତେ ନିଜ ପାଇଁ ଚିନ୍ତା କରିବା ଦରକାର। ହଁ, ଏହା ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଉପରେ ସମସ୍ତେ ଭାବିବା ଉଚିତ।